ଶ୍ରାବଣରେ ଶୁଖିଲା ପଡ଼ିଛି ଜଳଭଣ୍ଡାର, ପାଣି ପାଇଁ ଚାଷୀ ହାହାକାର, କ୍ଷେତକୁ ନାହିଁ ପାଣି, ଆଗେଇ ପାରୁନି ଚାଷ କାମ। ସାମାନ୍ୟ ବର୍ଷା ହେଲେ ଟିକିଏ କାମ ଆଗେଇଲା ବେଳେ ପୁଣି ମୁଣ୍ଡଫଟା ଖରାରେ ଜମି ଫାଟି ଆଙ୍ଗୁରୁଛି। ବର୍ଷାର ରୋଜଗାଳି ଖେଳ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରର ଦୃଶ୍ୟ। ଶ୍ରାବଣ ମାସରେ ଏହି ଜଳଭଣ୍ଡାର ଶୁଖିଲା ଶୁଖିଲା ପଡ଼ିଛି, ନା ଜଳଭଣ୍ଡାରରେ ପାଣି ଅଛି ନା କ୍ଷେତକୁ ପାଣି ଯାଇପାରୁଛି, ତେଣୁ ଜମି ଫାଟି ଆଙ୍କଲାଣି। ଚାଷୀ ରୋଇଥିବା ଧାନ ତଳି ମଧ୍ୟ ଜଳିପୋଡ଼ି ଗଲାଣି। ସମସ୍ୟା କେବଳ ଭଞ୍ଜନଗର ନୁହେଁ, କ୍ଷୁଦ୍ର ଜଳସେଚନ ବିଭାଗରେ ଥିବା ଜଗନ୍ନାଥ ପ୍ରସାଦ, ବେଳଗୁଣ୍ଠା, ବୁଗୁଡ଼ା, ସୋରଡ଼ା, ଆସ୍କା ଓ ଧରାକୋଟ ବ୍ଲକର 337 ପ୍ରକଳ୍ପ ଓ 297 ଆଡ଼ିବନ୍ଧ ମଧ୍ୟରେ ପାଣି ନାହିଁ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କମ୍ ବର୍ଷା ହୋଇଥିବା ଓ ୟଶ ବାତ୍ୟା ପାଇଁ ଜଳଭଣ୍ଡାର ଜଳକୁ ଖାଲି କରିଦେଇଥିବା କାରଣରୁ ଏହି ସମସ୍ୟା ଛିଡ଼ା ହୋଇଛି। ଜିଲ୍ଲାରେ ମାତ୍ର 5% ଚାଷ କାମ ହୋଇଥିବା ଅନୁମାନ କରାଯାଉଛି। ବର୍ଷା ନହେଲେ କ'ଣ କରିପାରିବା ବୋଲି ଜଳସେଚନ ବିଭାଗ କହି ଚୁପ୍ ରହିଯାଇଛି। ଏପଟେ ପାଣି ମୁନ୍ଦେ କ୍ଷେତରେ ନ ପାଇ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ବର୍ଷା ତ ମୂଳରୁ ନାହିଁ, ଆଉ ବର୍ଷା ନଥିବା ଯୋଗୁଁ ତଳି ମଧ୍ୟ ମରିଗଲାଣି, ଆଉ ମସୁରୀ ଧାନ ତଳି, ଯେଉଁ ଧଳା ମସୁରୀ, ପୂଜା ଧାନ, ଏମିତି ସବୁ ତଳିମାନେ ମଧ୍ୟ ମରିଗଲାଣି। ଆଉ ଏବେ ପଛରେ ମଧ୍ୟ ତଳି ପକାଇଲେ ହେଲେ ମଧ୍ୟ ସେ ତଳି ଉଠିବାକୁ ନାହିଁ, ଗଜାପୁଡ଼ିରେ ସେ ଗଲା। ଆଉ ଏବେ କିଛି ଏବେ ବର୍ଷା ହେଲେ ମଧ୍ୟ ଆଉ ଚଷାମାନଙ୍କର କିଛି ଯାହା ମୂଲ ଲାଗିଲେ ହେଲେ ଆଉ କିଛି ଆଦ୍ୟ ହେବନି। ଘାଇରେ ପାଣି ନାହିଁ କି ନଦୀରେ ପାଣି ନାହିଁ କି ଜଳା ଉଠା ଜଳସେଚନ ସେମିତି କିଛି ନାହିଁ। ଇଏ କି କେଉଁଠି ମଧ୍ୟ ଆମର ଏଇ ପାଖ ପୁଘାରେ କେଉଁଠି ଘାଇ ବଡ଼ ଘାଇ ସେମିତି ହେଇଥାନ୍ତା ବେଲେ ହେଲେ ମଧ୍ୟ କ'ଣ ହେଇଥାନ୍ତା, କିଛି ଘାଇ ଘାଇ କୌଣସି ସୁବିଧା ତ ନାହିଁ ଏ ଏରିଆକୁ। ଆଉ କିଭଳି ଆଉ କିଛି ତ ନାହିଁ, ବର୍ଷାକୁ ଚାହିଁଥିଲୁ, ବର୍ଷା ତଳି ପକାଇଥିଲୁ, ବର୍ଷା ହେଲାନି, ସବୁ ପୋଡ଼ିଗଲା। ଆଉ ଏବେ କିଛି ଉପାୟ ନାହିଁ, ପାଣିର ସୁବିଧା ଅଛି ଡେହ କେନାଲ କିନ୍ତୁ ପାଣି ଆସିବାକୁ ନାହିଁ। ଆଉ ଦୁଇ ଦୁଇ ଥର ତଳି ପକାଇଲାଣି, ସବୁ ଜଳିଗଲାଣି, ଆଉ ଧାନ ମଧ୍ୟ ପକାଇବା ପାଇଁ ମଧ୍ୟ ନାହିଁ। ସରକାର ଯଦି କ'ଣ ସୁବିଧା କରନ୍ତି ତା'ପରେ ଆଗାମୀ ଦିନରେ ଆମେ ଆଗକୁ ବଢ଼ିବୁ, ନହେଲେ ତ ବର୍ଷା ହେଲେ ବି ଆଉ କିଛି କରିପାରିବୁନୁ, ସବୁ ତ ମରିଗଲାଣି ଆଉ କିଛି କରିପାରିବୁନୁ। ଘାଇ ଓ ଜଳଭଣ୍ଡାରେ ପାଣି ନଥିବା ବେଳେ ଡ୍ରେନେଜ୍ ଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଛି, ଦୁଇ ଦୁଇ ଥର ଧାନ ତଳି ପକାଇ ନଷ୍ଟ ହୋଇସାରିଲାଣି। ଅଞ୍ଚଳରେ ଉଠା ଜଳସେଚନ ବ୍ୟବସ୍ଥା ନଥିବା କାରଣରୁ ଏଭଳି ସମସ୍ୟା ଭୋଗୁଥିବା କହିଛନ୍ତି ଚାଷୀ। କ'ଣ ଆଜ୍ଞା କରିବା, ଏ ବର୍ଷଟା ସେମିତି ଆଉ, ପାଣି ଅଭାବ, ବର୍ଷା ଅଭାବ, 24 ବର୍ଷ ଆମେ ସ୍ୱର୍ଗ ଧରିବାରୁ ବର୍ଷା ବଞ୍ଚିଥିଲୁ, ହେଲେ ମଧ୍ୟ ଏ ବର୍ଷଟା କଟିଗଲା, ଆଉ ବଞ୍ଚିବା ପାଇଁ ଉପାୟ ନାହିଁ। ଆଉ ବ୍ଲକର ବିହଣ ଆଣିକି କିଣିକି ଆଣିଥିଲୁ, ସେତେବେଳେ ପଇସା ପତ୍ର ଥିଲା, ଏବେ ଆଉ କିଛି ପଇସା ନାହିଁ, ପତ୍ର ନାହିଁ। ଦୁଇ ଥର ନା କାଇଁ ଆମେ ତଳି ପକାଇଲେ, ଦୁଇ ଥର ଯାକ ତଳି ପଡ଼ିଗଲା, ଆଉ ଏ ଥର ଉପାୟ ନାହିଁ। ଆଉ କ'ଣ ଉପାୟ କରିବୁ, କେମିତି ବଞ୍ଚିବୁ, କେମିତି ଆଉ କରିବୁ, ଆଉ ଆଉ ବେଶୀ ଦିନ ନାହିଁ, ଆଉ 10 ଦିନ 15 ଦିନ ଆଉ ରହିପାରିବୁ ଏ ଦେଶ, ଆଉ କୁଆଡ଼େ ବିଦେଶୀ ବାଡ଼ି ଯାଇକି କଟିକି ବଞ୍ଚିବୁ। ସରକାରଙ୍କ ପକ୍ଷରୁ ଋଣ ଛାଡ଼ ବ୍ୟବସ୍ଥା କରିବା ସହ ଚାଷୀଙ୍କ ଦୁଃଖ ବୁଝିବାକୁ ଦାବି ହୋଇଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।